ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ସୁପୋଷଣ ଦିବସଟା ଆମର ପାଳନ କରାଯାଏ, ସେଇ ସୁପୋଷଣ ଦିବସର ଭାଉଚର ରସିଦଟା କିପରି ଲେଖିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଠି ଭାଉଚର ନମ୍ବର, ଯେଉଁ ଭାଉଚର ନମ୍ବରଟା ଆପଣ କ୍ୟାସ୍ ବୁକ୍ରେ ମେନସନ୍ କରିଥିବେ, ସେ ଭାଉଚର ନମ୍ବରଟା କ୍ୟାସ୍ ବୁକ୍ ସହିତ ଏ ଭାଉଚର ଯେମିତି ଟାଲି ହେଉଥିବ, ପୁରା ସମାନ ରହୁଥିବ, ସେଇ ଭାଉଚର ନମ୍ବରଟା ଏଠି ପକାଇବେ। ଡେଟ୍, ସୁପୋଷଣ ଦିବସ ଯେଉଁ ଡେଟ୍ରେ ପାଳନ କରିଥିବେ, ସେ ଡେଟ୍ଟା କେଉଁ କେଉଁ ଡେଟ୍ରେ ଏବଂ କେଉଁ ମାସରେ ପାଳନ କରୁଛନ୍ତି, ସେଇ ଡେଟ୍ଟା ଏଠି ମେନସନ୍ କରିବେ। ଲିଖିତ ରସିଦ ଏହିକି ଯେ ମୁଁ, ନିଜ ନାଁ ଏଠି ଲେଖିବେ, ପୁଅ କାଳିଓ, ଗ୍ରାମ କାଳିଓ, ବ୍ଲକ ବାଲିକୁଦା, ଜିଲ୍ଲା ଜଗତସିଂହପୁର। ମୋ ଆଡ୍ରେସଟା ମୁଁ ଏଠି ପକେଇଛି, ଆପଣମାନେ ଆପଣମାନଙ୍କ ଆଡ୍ରେସ୍ ପକେଇବେ। ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ, ନିଜ ନିଜ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ପାଳନ କରାଯାଇଥିବା ସୁପୋଷଣ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ ମୋଟ 25, ଅକ୍ଷରରେ ଲେଖିବେ, ତା ସହିତ ସଂଖ୍ୟାରେ ଲେଖିବେ, ତା ସହିତ ଅକ୍ଷର ଲେଖିବେ, 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଏଠି କ୍ରମିକ ନମ୍ବର, ମାସର ନମ୍ବର, ଯେଉଁ ମାସରେ ଆପଣ ପାଳନ କରିଥିବେ ସୁପୋଷଣ, ସେଇ ମାସଟା ଏଠି ମେନସନ୍ କରିବେ। କେଉଁ କାର୍ଯ୍ୟ ବାବଦକୁ? ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ। ପରିମାଣ କେତେ ଟଙ୍କା ଖର୍ଚ୍ଚ ହେଇଛି? 25 ଟଙ୍କା। ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? 25 ଟଙ୍କା। ମୋଟ 25, ଅକ୍ଷର ଲେଖା ହେଲା 25 ଟଙ୍କା ମାତ୍ର ବୁଝିପାଇଲି। କିଏ ବୁଝିପାରିଲା? ମୁଁ ନିଜେ ଖର୍ଚ୍ଚ କରୁଛି, ଅଙ୍ଗନବାଡ଼ି କର୍ମୀ, ତେଣୁ ମୁଁ ନିଜେ ନିଜକୁ ବୁଝିପାରିଲି, ମୁଁ 25 ଟଙ୍କା ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ 25 ଟଙ୍କା ଖର୍ଚ୍ଚ କରିଛି। ନିଜ ସିଗ୍ନେଚର ଏଠି ରଖିବେ, ତା ସହିତ ଏଠି ନିଜର ଷ୍ଟାମ୍ପ ମାରିବେ। ଆମ 250 ଟଙ୍କା ଯେଉଁ ଆସେ ସୁପୋଷଣ ଦିବସର, ତାର 250 ଟଙ୍କାର କ'ଣ କ'ଣ ପାଇଁ? 25 ଟଙ୍କା ଗଲା, ତାପରେ ଆସିବ ଆମର ଆଉ ଯେଉଁ ରହିଲା ଆଉ 225 ଟଙ୍କା। ସେ 225 ଟଙ୍କା କିପରି ଭାବରେ କ'ଣ କ'ଣ ପାଇଁ ଖର୍ଚ୍ଚ ହେଇଛି, ସେଇଟା ମୁଁ ଆଲୋଚନା କରୁଛି। ତାପରେ ଆସିବ ଭାଉଚର ନମ୍ବର। ଯେଉଁ ଭାଉଚର ନମ୍ବରଟା ସେ ମେନସନ୍ କରିଥିବେ, ଯେମିତି କହିଥିଲି ସେଇଟା, ସେଇଠି ସେମିତି ଭାଉଚର ନମ୍ବର ମେନସନ୍ କରିବେ। ତାପରେ ଡେଟ୍, ଯେଉଁ ଡେଟ୍ରେ ପାଳନ କରିଥିବେ, ସେ ଡେଟ୍ଟା ଏଠି ପକାଇବେ। ଲିଖିତ ରସିଦ ଏହିକି ଯେ ମୁଁ, ନିଜ ନାଁ ଲେଖିବେ, ଗ୍ରାମ ମୁଁ, ଯେଉଁ ଦୋକାନରୁ ଆପଣ ଜଳଖିଆ କିଣିଥିବେ, ସେଇ ଦୋକାନରେ ଦୋକାନୀର ନାଁ ଏଠି ଲେଖିବେ। ଗ୍ରାମ କାଳିଓ, ପୁଅ କାଳିଓ, ବ୍ଲକ ବାଲିକୁଦା, ଜିଲ୍ଲା ଜଗତସିଂହପୁର, ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ ଠାରେ ପାଳନ କରାଯାଉଥିବା ସୁପୋଷଣ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 25, 125, 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତାପରେ ଆସିଲା କ୍ରମିକ ନମ୍ବର, ମାସର ନାମ। ଯେଉଁ ମାସରେ ପାଳନ କରୁଛନ୍ତି, ସେ ମାସଟା ଏଠି ଲେଖିବେ। କେଉଁ କାର୍ଯ୍ୟ ବାବଦକୁ ପାଳନ କରାଗଲା? ସୁପୋଷଣ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦ। ପରିମାଣ କେତେ ଟଙ୍କା? 25 ଟଙ୍କା। ମୋଟ ଟୋଟାଲି କେତେ ଟଙ୍କା ହେଲା? 25 ଟଙ୍କା। ମୋଟ 125, 125, ଅକ୍ଷରରେ ଏଠି ଲେଖା ହେଲା ଟଙ୍କା ମାତ୍ର ବୁଝିପାଇଲୁ। କିଏ ବୁଝିପାରିଲା? ଯେଉଁ ଦୋକାନରୁ ଆପଣ ଜଳଖିଆ କିଣିଥିବେ, ସେଇ ଦୋକାନୀ ବୁଝିପାରିଲା। ତାକୁ 125 ଟଙ୍କାରେ ସେ ଜଳଖିଆ ଦେଇଥିଲା, ତେଣୁ ତାକୁ ସେଇ 125 ଟଙ୍କା ଦିଆଗଲା, ସେ ବୁଝିପାରିଲା। ତା ଦୋକାନୀର ସିଗ୍ନେଚର ଏଠି ରଖିବେ। ତାପରେ ମାତ୍ର 125, 125 ଅକ୍ଷର ଲେଖିଲେ, ଟଙ୍କା ମାତ୍ର ପଇଠ କରାଗଲା। କିଏ ପଇଠ କଲେ? ଅଙ୍ଗନବାଡ଼ି କର୍ମୀ। ଅଙ୍ଗନବାଡ଼ି ତାଙ୍କୁ ପଇଠ କଲେ, ତେଣୁ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର ଏଠି ରଖାଯିବ। ତାର ଆଉ 3 ନମ୍ବର ଭାଉଚର କ'ଣ ଆସିବ? ଭାଉଚର ନମ୍ବର ଏଠି ପକେଇଲେ, ଡେଟ୍ଟା ପକେଇବେ। ଲିଖିତ ରସିଦ ଏହିକି ଯେ ମୁଁ, ନିଜ ନାଁ ଏଠି ଲେଖିବେ, ଗ୍ରାମ କାଳିଓ, ପୁଅ କାଳିଓ, ବ୍ଲକ ବାଲିକୁଦା, ଜିଲ୍ଲା ଜଗତସିଂହପୁର, ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ, ମୋ ସେଣ୍ଟର ନାଁ ମୁଁ ଏଠି ଲେଖିଛି, ଆପଣମାନେ ଆପଣଙ୍କ ସେଣ୍ଟର ନାଁ ଏଠି ଲେଖିବେ। ଠାରେ ପାଳନ କରାଯାଉଥିବା ସୁପୋଷଣ ଦିବସରେ ପୁଷ୍ଟିକର ସୁଷମଯୁକ୍ତ ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରି ଏହାର ଉପକାରିତା ଜଣାଇବା ବାବଦକୁ ମୋଟ 100, 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ମୁଁ ନିଜେ ମୋ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରିଛି ଏବଂ ଏହାର ଉପକାରିତା ବିଷୟରେ ବୁଝାଇଛି, ତେଣୁ ମୁଁ ନିଜେ ଏ ପଇସାଟା ଖର୍ଚ୍ଚ କରିଛି, ତ ମୁଁ ନିଜେ ନିଜକୁ ଏଇ ରସିଦଟା ଲେଖିଦେଉଛି। କ୍ରମିକ ନମ୍ବର କେତେ? କ୍ରମିକ ନମ୍ବର ଏଠି ପକେଇବେ। ମାସର ନାମ, ଯେଉଁ ମାସରେ ପାଳନ କରିଥିବେ, ସେ ମାସଟା ଏଠି ମେନସନ୍ କରିବେ। କେଉଁ କାର୍ଯ୍ୟ ବାବଦକୁ? କେଉଁ କାର୍ଯ୍ୟ ବାବଦ ଖର୍ଚ୍ଚ କରାଯାଇଛି? ସୁପୋଷଣ ଦିବସରେ ପୁଷ୍ଟିକର ଖାଦ୍ୟ ପ୍ରସ୍ତୁତ କରି ପ୍ରଦର୍ଶନ କରିବା ବାବଦକୁ। ପରିମାଣ କେତେ ଟଙ୍କା ଖର୍ଚ୍ଚ କରାଯାଇଛି? 100 ଟଙ୍କା। ମୋଟ କେତେ ଟଙ୍କା ହେଲା? 100 ଟଙ୍କା। ମୋଟ 100 ଟଙ୍କା, 100 ଅକ୍ଷର ଲେଖାଗଲା, ଟଙ୍କା ମାତ୍ର ବୁଝିପାରିଲେ। କିଏ ବୁଝିପାରିଲା? ଅଙ୍ଗନବାଡ଼ି କର୍ମୀ ନିଜେ ଖର୍ଚ୍ଚ କରିଛନ୍ତି, ତେଣୁ ସେ ନିଜେ ବୁଝିପାରିଲେ। ଏଠି ସେଇଠୁ ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାକ୍ଷର ରଖିବେ, ତା ସହିତ ଏଠି ଷ୍ଟାମ୍ପ ଲଗାଇବେ। ଏଇଟା ଥିଲା ଆମର ସୁପୋଷଣ ଦିବସରେ ପାଳନ କରାଯାଉଥିବା ସୁପୋଷଣ ଦିବସର ରସିଦଟା କିପରି ଲେଖିବେ ସେଇଟା। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ମୋର ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ, ଆ ସହିତ ଆଉ ଯଦି କିଛି ଭିଡ଼ିଓ ଚାହୁଁଛନ୍ତି, ସୋ ମୋତେ କମେଣ୍ଟ ଜରିଆରେ ସେୟାର କରିବେ, ଯାହାଫଳରେ ମୁଁ ମୋର ଭିଡ଼ିଓକୁ ଆପଣମାନଙ୍କ ସହିତ ସେୟାର କରିପାରିବି।